नमस्कार आपणक गा आपणक खबर को स्वागत करूछि म अविनाश। खरीफ धान परे मुग हेउछि अन्यतम लाभजनक फसल हेले चलित वर्ष जगतसिंहपुर जिले रे काला बैसाखी वर्षा जोगु मुग चासी क्षतिग्रस्त होइतिबा अभिजोग करिछन्ति। सरकारी मंडी खोलि नथिबारु वर्षारु बर्ती जाइतिबा मुग चासी अभावी बिक्रीर शिकार होइछन्ति। ଚଳିତ ବର୍ଷ ଅଦିନିଆ ଓ କାଳବୈଶାଖୀ ବର୍ଷାରେ ଖରିଫ ଧାନ ରବି ଋତୁରେ ମୁଗ ଚାଷ କ୍ଷତିଗ୍ରସ୍ତ ହୋଇଛି। ଧାନ ଫସଲର କ୍ଷତି ପରେ ମୁଗରୁ ଲାଭ ଆଶା ରଖିଥିଲେ ଜଗତସିଂହପୁର ଜିଲ୍ଲାର ଚାଷୀ, ହେଲେ କାଳବୈଶାଖୀ ବର୍ଷା କାଳ ସାଜିଲା ବୋଲି କହିଛନ୍ତି ଚାଷୀ। ତେବେ ସଳ କିସମ ମୁଗ ଅମଳ କରିଥିବା ଚାଷୀ ବି ମଣ୍ଡି ଖୋଲିନଥିବାରୁ ଅଭାବୀ ବିକ୍ରି ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି। ଅନ୍ୟ କିଛି ଚାଷୀ ମଣ୍ଡିରେ ମୁଗର ମାନ ନିର୍ଦ୍ଧାରଣ ଜନିତ ମୂଲ୍ୟକୁ ନେଇ ବି କ୍ଷତି ଆଶଙ୍କା କରିଛନ୍ତି। ମୁଗ ଚାରି ଏକର ମୁଗ କରୁଛୁ, ଅମଳ ଯାହା ହେଉଛି ସାର ମଜୁରୀ ନାଗୁଛି ହିସାବରେ ମୁଗ ତ ଅମଳ ହେଉନି। ମଣ୍ଡି ରେଟ୍ ଯେଉଁ ହିସାବରେ ହେଉଛି, ମଣ୍ଡି ରେଟ୍ ରହିଲେ ବି ମଣ୍ଡିରେ ଯେଉଁ ମାଟି ଗୋଡ଼ି ଯେଉଁଟା ରହୁଛି ସେ ପରିଷ୍କାର କରି ଧୁଆଧୁଇ କରିଦେବାକୁ ଆମେ ମଜୁରୀ ତ ଆଡ଼େ ପୋଷେଇବ ନାହିଁ ନା, ଅମଳ ତ ନାହିଁ, ତେଣୁ ବାଧ୍ୟ ହେଇକି ଆମେ ଗାଁ ବେପାରୀକି ସବୁ ଦେଉଛୁ। ମୁଗ 10-20 ବର୍ଷ ଆମେ ଚାଷ କରୁଛୁ, 4-5 ଏକର ଜମିର ମୁଗ ଚାଷ ଯାହାଦ୍ୱାରା ଏ ବର୍ଷ ତ 30 ଟଙ୍କା ଦେଉଛୁ, ନାହାନ୍ତି 30 ଟଙ୍କା ମଜୁରୀ ଦେଉଛୁ, ମୁଗ ବିକୁଛୁ 32-33 ଟଙ୍କା, ବେପାରୀ ଅଧିକା ମାରୁନାହାନ୍ତି, ମଣ୍ଡି ନାହିଁ, ଆଉ ଏମିତି ଚାଷୀର ଏମିତି ଲାଭ ହେଉଛି ଯାହା ଏମିତି ହେବ ଆଉ। ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ 40,000 ହେକ୍ଟର ଜମିରେ ମୁଗ ଚାଷ କରାଯାଇଥିଲା, ସେଥିରୁ 70% ମୁଗ ଅମଳ ସରିଛି। ତେବେ ଚାଷୀଙ୍କ ଆବଶ୍ୟକତାକୁ ନଜର ରଖି ଏଥର ଜିଲ୍ଲା ପ୍ରଶାସନ 5ଟି ପେକ୍ସ ଜରିଆରେ ଚାଷୀଙ୍କଠାରୁ ମୁଗ ସଂଗ୍ରହ କରିବ ବୋଲି ଜଣାପଡ଼ିଛି। ଏହାସହ FAQ ମାନକୁ ନେଇ ବି ଚାଷୀଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ ନାହିଁ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଏ ଯେଉଁ ମୁଗ ଏ ବର୍ଷ ଯେଉଁ ବୁଣା ହୋଇଥିଲା ବହୁତ ଡେରି ହୋଇଗଲା, ଆର ବର୍ଷ ଯେଉଁ ଧାନ କଟା ବେଳେ ଯେଉଁ ବର୍ଷା ହେଲା ବୁଣିବାଟା ବି ବର୍ଷ ମାସେ ଦେଢ଼ ମାସ ଡେରି ହୋଇଗଲା, ତା ସାଙ୍ଗକୁ ମୁଗ ଠିକ୍ ପାଚିଲା ଶୁଖିଲା ବେଳକୁ ଏଇ ଯେଉଁ ଅଦିନିଆ ବର୍ଷା ଆଉ ଯେଉଁ ଘୂର୍ଣ୍ଣିଝଡ଼ ଆସିକି ଯେଉଁ କ୍ଷୟକ୍ଷତି କରୁଛି, ଲୋକ ମୂଲିଆ ନେଇକି ଯାଉଛନ୍ତି, 300 ଟଙ୍କା ମଜୁରୀ ଦେଉଛନ୍ତି, ବିଲରେ କାମ ଅଧା କରୁନାହାନ୍ତି, ମୂଲିଆ ପଳେଇ ଆସୁଛନ୍ତି ଝଡ଼ବା, ସେ ତ ଯାହା କ୍ଷତି ହୋଇଯାଉଛି। ତାପରେ ମଣ୍ଡି ଖୋଲା ହେବାର ଯେଉଁ ବ୍ୟବସ୍ଥା ଥିଲା ସେ ଏପର୍ଯ୍ୟନ୍ତ ଖୋଲାଗଲାନି। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ 5ଟି ପ୍ୟାକ୍ସରେ ମୁଗ ମଣ୍ଡି ଖୋଲା ହେବାର ଯୋଜନା ହୋଇଛି। ମୁଗ ମଣ୍ଡି ଆସନ୍ତା ବୁଧବାର ପରଦିନଠାରୁ 16 ମେ ଠାରୁ ଖୋଲାଯିବ, ଇଚ୍ଛାପୁର ପ୍ୟାକ୍ସରୁ ପ୍ରଥମେ ଆରମ୍ଭ ହେବ। ଜିଲ୍ଲାରେ 16 ମେରୁ ସରକାରୀ ମଣ୍ଡି ଖୋଲିବ। ମୁଗ ଚାଷୀ ଅମଳ ଫସଲ ବ୍ୟବସାୟୀଙ୍କୁ ନ ବିକ୍ରି କରିବାକୁ ପରାମର୍ଶ ଦେଇଛନ୍ତି କୃଷି ଅଧିକାରୀ। ଜଗତସିଂହପୁରରୁ ପିନାକୀ ମହାନ୍ତି, News 18 ଓଡ଼ିଆ। ଆପଣ ଶୁଣୁଥିଲେ PCC ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ଏବଂ ଉଦ୍ବୋଧନ ରଖୁଛନ୍ତି ଦଳର ଉଦ୍ଦେଶ୍ୟରେ ଏବଂ କର୍ମୀମାନଙ୍କ ଉଦ୍ଦେଶ୍ୟରେ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ କାଜୁର ଅଭାବୀ ବିକ୍ରିରେ ଶିକାର ହେଉଛନ୍ତି କାଜୁ ଚାଷୀ, ଅନ୍ୟପଟେ କିନ୍ତୁ ମାଲାମାଲ ହେଉଛନ୍ତି ଦଲାଲ। ସରକାରୀ ସ୍ତରରେ କାଜୁ ବିକ୍ରି ବଟାର କୌଣସି ସୁବିଧା ନଥିବା ବେଳେ ଦଲାଲମାନେ କମ୍ ଦରରେ କିଣି ଅଧିକ ଦରରେ ବିକ୍ରି କରୁଛନ୍ତି କାଜୁ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ସୋରଡ଼ା, ପୋଲସରା ସମେତ ଅନେକ ଅଞ୍ଚଳରେ ଚାଲିଛି କାଜୁ ଚାଷ। କାଜୁ ଫସଲ ଏକ ଅର୍ଥକାରୀ ଫସଲ ହୋଇଥିବା ବେଳେ ବର୍ଷସାରା ଏହାର ଯତ୍ନ ନେଇଥାନ୍ତି କାଜୁ ଚାଷୀ, ଆଉ ଏପ୍ରିଲ ଏବଂ ମେ ମାସ ଆସିଗଲେ ସମସ୍ତେ ଲାଗିପଡ଼ନ୍ତି କାଜୁ ସଂଗ୍ରହରେ। ତେବେ ଚାଷୀଙ୍କୁ ବିଶେଷ ଲାଭ ମିଳୁନଥିବା ବେଳେ ଦଲାଲମାନେ କିଲୋ ପ୍ରତି 120-150 ଟଙ୍କାରେ କାଜୁ କିଣି ଅଧିକ ଦରରେ ବିକ୍ରି କରି ମାଲାମାଲ ହେଉଛନ୍ତି। ପାଣି ପିଡ଼ିଆ ସବୁ ହେଉନି, ତେଣୁ ଗଛପତ୍ର ସଫା ସୁତର ଆଜ୍ଞା ହେଉଛି, ବଡ଼ କଷ୍ଟରେ ଆଜ୍ଞା। ଭାଲିଆ ବେଲେ କିଏ ଆସିଲେ ଆଜ୍ଞା 150ରେ କିଏ ନେଉଛି, କିଏ 120ରେ ନେଉଛି, କିଏ 100 ଟଙ୍କାରେ, କିଏ 90 ଟଙ୍କାରେ ହେଲେ ନେଉଛି। ହଁ, କେତେ କଷ୍ଟ ପଡ଼ି କଷ୍ଟ ପଡ଼ିଲେ ଆଗ ହେବା କଥା ନୁହଁ ନାହିଁ, ଆଉ କାହିଁ କୋଉ ସାହାଯ୍ୟ କାହିଁ କୋଉ ସରକାର କରିଛି, କଷ୍ଟ ପଡ଼ିକିରି ହେଲେ କିଛି ଲାଭ ହଉନି। କାଜୁ ଚାଷୀଙ୍କୁ ସରକାରୀ ସ୍ତରରେ କୌଣସି ସହାୟତା ମିଳୁନଥିବା ବେଳେ ସର୍ବଦା ଶୋଷଣର ଶିକାର ହେଉଛନ୍ତି। ସେବେଳେ ଚାଷୀଙ୍କୁ ସହାୟତା ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି କୃଷି ଅଧିକାରୀ। ସେ କାଜୁ ଚାଷ ଉପରେ ଯାହା ସରକାରଙ୍କର ରିହାତି ରହିଛି କିମ୍ବା ସମ୍ପୂର୍ଣ୍ଣ ରିହାତି ରହିଛି କିମ୍ବା ଅଧା ଛାଡ଼ରେ ରହିଛି, ସେମାନଙ୍କୁ ଅବଗତ କରାଉଥିବା ଅଫିସରଙ୍କୁ ସେମାନେ ଜଣେଇବେ ଯେ ଆମର କାଜୁ ବିକ୍ରିବଟା ଏମିତି ହେଉଛି, ତାହେଲେ ତା ଉପରେ ସେମାନେ ଆକ୍ସନ୍ ନେଇପାରିବେ।
ଗଞ୍ଜାମ ଜିଲ୍ଲାର ହଜାର ହଜାର ଚାଷୀ କରୁଛନ୍ତି କାଜୁ ଚାଷ, ମାତ୍ର ଲାଭ ବଦଳରେ କ୍ଷତି ସହୁଛନ୍ତି ଚାଷୀ। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ସୀମାନ୍ତ ଗାଁରେ ସରକାରୀ ସୁବିଧା ପ୍ରଶ୍ନବାଚୀ, ଜଳ ରାସ୍ତାଘାଟ ଭଳି ସର୍ବନିମ୍ନ ସୁବିଧା ସୁଯୋଗ ମଧ୍ୟ ଅପହଞ୍ଚ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତର ଆଖଡ଼ା ଗାଁର ବିକାଶ ପ୍ରତି ସତେ ଯେମିତି ଆଖି ବୁଜି ଦେଇଛି ପ୍ରଶାସନ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଆଖଡ଼ା ଗାଁ ଆନ୍ଧ୍ର ସୀମାବର୍ତ୍ତୀ ଏହି ଗାଁ ଲୋକଙ୍କ ପାଇଁ ନା ଅଛି ପାନୀୟ ଜଳ ସୁବିଧା, ନା ଅଛି ରାସ୍ତାଘାଟ। ଗାଁରେ ଥିବା ଏକମାତ୍ର ନଳକୂପରୁ ବାହାରୁଛି ମଇଳା ପାଣି, ଦୂରରେ ଥିବା ଝରଣା ପାଣି ହିଁ ପାଲଟିଛି ଭରସା। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଗାଁର ଦୂରତା ପ୍ରାୟ 7 କିଲୋମିଟର ହୋଇଥିବା ବେଳେ ଗାଁକୁ ନାହିଁ ନୀତିଦିନିଆ ରାସ୍ତା। ପାହାଡ଼ର ପଥୁରିଆ ରାସ୍ତାରେ ଲୋକେ ଏଠାକୁ ଆସି ମାସିକ ଭତ୍ତାଠାରୁ ଆରମ୍ଭ କରି ଟଙ୍କିକିଆ ଚାଉଳ ନେଇ ଯାଉଛନ୍ତି। ଗାଁର ଅସୁବିଧା ହେଉଛି ମେନ୍ ହେଲା ପାଣି ପ୍ରୋବ୍ଲେମ୍, ପାଣି ଲୋକ ବାହାରେ ଯାଇକି ବହୁତ ଦୂର ଆଣୁଛନ୍ତି, ଲୋକ ସେମିତି ଅସୁବିଧାରେ ପଡ଼ୁଛନ୍ତି, ଆଖିରେ ପଡ଼ୁନି ମୋତେ ସରକାର, ଆମେ କେତେ କ'ଣ କହିଲେ ମଧ୍ୟ ସେମାନେ ବି ଶୁଣୁନାହାନ୍ତି, ଆଉ ସେଇଟା ମେନ୍ ହେଲା ରାସ୍ତା ଆଉ ପାଣିର ବି ଅସୁବିଧା ବହୁତ ହେଉଛି। ଆମ ରାସ୍ତା ବହୁତ ଅସୁବିଧା, ଆମ ବିଲ ମାଡ଼ିଆରେ ଆନ୍ଧ୍ରାପଟେ ଦେଇକି ଯାଉଛୁ, ସେଇଟା ବି ଗୋଟେ ନାଡ଼ ପଡ଼ୁଛି। ଡେଲିଭରି ମା ମାନଙ୍କୁ ବି ବଲର୍ ପହଞ୍ଚି ପାରୁନାହାନ୍ତି, ବେଶୀ ଦୂରେଇ ଯାଉଛି, ଆନ୍ଧ୍ରାପଟେ ପାଖ ଓଡ଼ିଶାରେ ବେଶୀ ଦୂର ବୋଲି କହୁଛେ, ସେ ଯୋଗୁଁରେ କେଉଁଠି ବି ମେଡ଼ିକାଲରେ ଯାଇପାରୁନାହାନ୍ତି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି କରିଛନ୍ତି ଗାଁବାସୀ, ଗତ ସାଧାରଣ ନିର୍ବାଚନ ବି ବର୍ଜନ କରିଥିଲେ, ତଥାପି ପୂରଣ ହେଉନି ଦାବି। ସେପଟେ ବିଡିଓ କହିଛନ୍ତି ସବୁ କିଛି ଅଛି ଠିକ୍ଠାକ୍। ଏ ବିଷୟ ନେଇକି ବାରମ୍ବାର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅବଗତ କରାଇଛି, କିନ୍ତୁ ଆଜି ସୁଦ୍ଧା କାର୍ଯ୍ୟକାରୀ ହୋଇପାରୁନାହିଁ। ଏପରିକି ଗତ MPML ଇଲେକ୍ସନରେ ମଧ୍ୟ ଏ ଗାଁ ଲୋକ ପାଣି ସମସ୍ୟା ନେଇ ଭୋଟ ବର୍ଜନ କରିଥିଲେ, କିନ୍ତୁ ପ୍ରଶାସନ ଆଜି ଯାଏଁ ସେଥିନାହିଁ କି ଏ ଗାଁର ସମସ୍ୟା ସୁଧାର କରିବା ପାଇଁ ପ୍ରୟାସ କରିନାହିଁ। ସେ ଗାଁରେ ଟୋଟାଲ ହାଉସ ହୋଲ୍ଡ ହେଉଛି 41, ଆମର 30 ହାଉସ ହୋଲ୍ଡ ପାଇଁ ଗୋଟେ ଟ୍ୟୁବୱେଲ୍ ହେବା କଥା, କିନ୍ତୁ 3 ଟ୍ୟୁବୱେଲ୍ ବର୍ତ୍ତମାନ ସେ ଗାଁରେ ଅଛି, ଆଗରୁ 2 ଥିଲା, ଏବଂ ମାସ ଭିତରେ ଆଉ ଗୋଟେ ନୂଆ ଟ୍ୟୁବୱେଲ୍ ସେ ଗାଁରେ ଖୋଳା ହେଇଛି। ରାସ୍ତାଟା ଆମର ସେ ମରମ ପକାଇ ରାସ୍ତା ତିଆରି ହେଇଛି, ଆଉ ମଝିରେ ମଝିରେ ଟିକେ ଯେଉଁ ଖରାପ ଅଛି ତାର ମଧ୍ୟ ରିପେୟାରିଂ ତା ଭିତରେ କରାଯିବ। ପ୍ରଶାସନିକ ଅବହେଳା ହେଉ କି ରାଜନୈତିକ ଇଚ୍ଛା ଶକ୍ତି, ଦୁର୍ଦ୍ଦିନରେ ଦଶଦୀ ଧରି ସଢ଼ୁଛନ୍ତି ରଙ୍ଗାବାଡ଼ ବାସିନ୍ଦା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ଦୀର୍ଘଦିନ ଧରି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର, ସେପଟେ ଜାଗା ନ ପାଇ ବାରଣ୍ଡାରେ ଗଡ଼ୁଛନ୍ତି ରୋଗୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଘାଟନର 7 ମାସ ପରେ ମଧ୍ୟ ଚାଲିପାରୁନି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ପ୍ରସୂତି କକ୍ଷ ବାରଣ୍ଡାରେ ସଦ୍ୟଜାତ ଶିଶୁକୁ ଧରି ପଡ଼ିଛନ୍ତି ରୋଗୀ। ସଦ୍ୟଜାତ ଶିଶୁକୁ ଚଟଣରେ ଶୁଆଇ ପାଖରେ ବସି ରହିଛି ମା, ରାସ୍ତାରେ ସମସ୍ତେ ଚଲାବୁଲା କରୁଛନ୍ତି, ବେଡ୍ ନ ପାଇ ରୋଗୀମାନେ ଏପରି ଭାବେ ଦୀର୍ଘଦିନ ଧରି ହନ୍ତସନ୍ତ ହେଉଛନ୍ତି, ରୋଗୀଙ୍କ ଦୁଃଖ ଶୁଣିବାକୁ କେହି ବି ନାହିଁ। ପହଞ୍ଚିକି ରାତିରୁ ସେଦିନରୁ ଡେଲିଭରି ହେଇକି ଆଜିକୁ ସୋମବାର ହେଲାନି ସାର୍, ଆମକୁ ବେଡ୍ ନାହିଁ, କିଛି ନାହିଁ, ଏଗୁଡ଼ା ପଡ଼ି ରହିଛୁ। ଏ ରାସ୍ତା ସାଇଡ଼୍ରେ ପଡ଼ିକିରି ଲୋକ ଏପଟେ ମାଡ଼ି ଦଳିକି ଯାଉଛନ୍ତି, ଯେତେବେଳେ କି ଗୋଟେ ସିରିୟସ୍ ପେସେଣ୍ଟ ଆସିଲେ ଆମ ଉପରେ ଚଢ଼ିକି ଚାଲି ଯାଉଛନ୍ତି। ଆମେ ତ ସିଟ୍ ପାଇନୁ, ତଳେ ବି କିଣିକି ସପ ଟକିଆ ସବୁ ଆଣିକି ଏଇ ତଳେ ପଡ଼ୁଛୁ 3 ହେଲା, କିଛି ସୁବିଧା ଟିକେ ହେଉନି। ଅନ୍ୟପଟେ ଡାକ୍ତରଖାନା ପରିସରରେ 7 ମାସ ପୂର୍ବେ 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା, ଯାହା ଏଯାଏ କାର୍ଯ୍ୟକ୍ଷମ ହୋଇପାରିନାହିଁ। ସରକାର ଶିଶୁ ଓ ମାତୃ ମୃତ୍ୟୁହାର ରୋକିବା ଦିଗରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଆମର ପ୍ରକୃତରେ ଏଠି ବେଡ୍ ସଂଖ୍ୟା ବହୁତ କମ୍, ଆଉ ପେସେଣ୍ଟ ବହୁତ ଆଡ଼ୁ ପୁରା ଆସୁଛନ୍ତି, 3-4 ମାନେ ଜିଲ୍ଲାରୁ ପେସେଣ୍ଟ ଆସୁଛନ୍ତି, ପେସେଣ୍ଟଙ୍କୁ ତ ଆମେ ଫେରେଇ ପାରିବୁନୁ, ତେଣୁକରି ବାରଣ୍ଡା ସାଇଡ୍ ରୁମ୍ ଫାଇଡ୍ ରୁମ୍ ଚାରିଆଡ଼େ ରଖିକି ସେମିତି ଟ୍ରିଟମେଣ୍ଟ କରୁଛୁ ଆଉ। ଆମର ଡିଜିଟା ନାହିଁ, ମେସିନ୍ ଗୁଡ଼ା ସବୁ ଚାଲିପାରିବନି, ସେଥିଲାଗି ଆମେ ସେଠିକି ଯାଇପାରୁନୁ। ଯାହାଦ୍ୱାରା କି ବୁଲା କୁକୁର ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନଙ୍କ ବିପଦ ଆପଦ ତାଙ୍କ ପ୍ରତି ରହିଛି, ତେଣୁ ଏଇ ଯେଉଁ 50 ଶଯ୍ୟା ବିଶିଷ୍ଟ ଶିଶୁ ମାତୃ କେନ୍ଦ୍ରଟିକୁ ଉଦ୍ଘାଟନ ହୋଇଗଲା 7 ମାସ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲାନି। କାର୍ଯ୍ୟକ୍ଷମ ହୋଇପାରୁନାହିଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର, ଅନ୍ୟପଟେ ବାରଣ୍ଡାରେ ଗଡ଼ୁଛନ୍ତି ରୋଗୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ଗୋପ ବ୍ଲକ ନୟାହାଟ ହାଇସ୍କୁଲର 1991 ମାଟ୍ରିକ୍ ବ୍ୟାଚ୍ର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୟାହାଟ ସ୍ଥିତ ଶ୍ରୀହରି ମଣ୍ଡପରେ ଆୟୋଜିତ ଉତ୍ସବରେ ପୁରାତନ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ସଦସ୍ୟ ଯୋଗ ଦେଇଥିଲେ। ବନ୍ଧୁମିଳନ ଉତ୍ସବ ଆରମ୍ଭରୁ ଭାବ ବିନିମୟ କାର୍ଯ୍ୟକ୍ରମ ସହିତ ଅଞ୍ଚଳର ବିକାଶ ପାଇଁ ପୁରାତନ ଛାତ୍ର ପରିଷଦର ଆଭିମୁଖ୍ୟ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା। ଏହାପରେ ହୋଇଥିଲା ଭୋଜିଭାତ, ଶେଷରେ ମହିଳାମାନଙ୍କ ଭିତରେ ହୋଇଥିଲା ମ୍ୟୁଜିକାଲ ଗେମ୍। ଏଥରକୁ ମିଶାଇ ପଞ୍ଚମ ଥର ପାଇଁ ନୟାହାଟ ହାଇସ୍କୁଲର 1991 ମାଟ୍ରିକ୍ ବ୍ୟାଚ୍ ପିଲାମାନେ ଏହି ବନ୍ଧୁମିଳନ ଉତ୍ସବର ଆୟୋଜନ କରି ଆସୁଛନ୍ତି। ଏହି ବନ୍ଧୁମିଳନ ଉତ୍ସବ ଆୟୋଜନରେ ରିଆସ ତଲ୍ଲି, ଜ୍ଞାନରଞ୍ଜନ ମହାନ୍ତି, ସୁରଜିତ ସାହୁ, ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର, ସୁଦର୍ଶନ ଦାସ, ବିନୋଦ ମିଶ୍ର, ତାପସ ନାୟକ, ପୂର୍ଣ୍ଣଚନ୍ଦ୍ର ସାହୁ, ଯଶୋବନ୍ତ ମିଶ୍ର ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ପ୍ରହସନ ପାଲଟିଛି ସ୍ୱଚ୍ଛ ଭାରତ ଅଭିଯାନ। ଗାଁ ହେଉ କି ସହର, ସମ୍ପୂର୍ଣ୍ଣ ବାହ୍ୟ ମଳମୁକ୍ତ ପାଇଁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ହେଲେ ନବରଙ୍ଗପୁର ଜିଲ୍ଲାରେ ଏହାର ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏବେ ବି ବାହ୍ୟ ମଳମୁକ୍ତ ଅଭିଯାନରେ ସାମିଲ ହୋଇପାରି ନାହାନ୍ତି ଲୋକେ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସରକାର ଯୋଜନା କଲେ, ଖର୍ଚ୍ଚ ବି କଲେ, ହେଲେ ଯଥା ପୂର୍ବଂ ତଥା ପରଂ ସ୍ଥିତି। ସ୍ୱଚ୍ଛ ଭାରତ ଅଭିଯାନରେ ଘରେ ଘରେ ନିର୍ମାଣ କରାଯାଉଛି ପାଇଖାନା, ହେଲେ ଏହା କେବଳ ପ୍ରହସନ ପାଲଟିଛି। ଏହାର ରିଆଲିଟି ଚେକ୍ ପାଇଁ ଆମେ ପହଞ୍ଚିଥିଲୁ ନବରଙ୍ଗପୁର ଜିଲ୍ଲାର ମାତ୍ର 6 କିଲୋମିଟର ଦୂର ପୂଜାରୀଗୁଡ଼ା ଗାଁରେ। ସେଠାରେ ଯାହା ଦେଖିଲୁ ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ଗାଁର ପାଇଖାନା ପାଲଟିଛି ଷ୍ଟୋର ରୁମ୍। ଗାଁରେ ମୋଟ 649 ପାଇଖାନା କରାଯାଇଛି, କିନ୍ତୁ ବ୍ୟବହାର କରୁନାହାନ୍ତି ଲୋକେ। ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି। ସରକାରୀ ତାଲିକାରେ ପୂଜାରୀଗୁଡ଼ା ବାହ୍ୟ ମଳମୁକ୍ତ ଗାଁ ଭାବେ ଚିହ୍ନଟ ହୋଇଛି, ହେଲେ ଗାଁର ଚିତ୍ର ସମ୍ପୂର୍ଣ୍ଣ ଅଲୋଟା। ଆଜ୍ଞା, ଲେଟିନ୍ ବନ୍ଦ ଦିଆଯାଇଛି, କିଛି ସୁବିଧା ନାହିଁ, ଗାତ କୁଳାଇ ନାହିଁ, ଆମେ କିଛି ଅସୁବିଧାରୁ ଅଛୁ। ଏବେ ବାହାରେ ଆମେ ଝାଡ଼ା କରୁଛୁ, ଏବେ ଆମେ ବୋଲେ କିଛି ସୁବିଧା ନାହିଁ। ପାପଡ଼ାହାଣ୍ଡି ବ୍ଲକର ବୋରିପଦର ଗାଁରେ ମଧ୍ୟ ଆମେ ରିଆଲିଟି ଚେକ୍ କରିଥିଲୁ। ଲୋକେ ଏବେ ବି ଅସୁରକ୍ଷିତ ଭାବେ ଜଙ୍ଗଲ କିମ୍ବା ନଦୀ ପଠାକୁ ଶୌଚ ପାଇଁ ଯାଉଛନ୍ତି। ଜିଲ୍ଲାରେ 2,48,245 ପରିବାରକୁ ପାଇଖାନା ଯୋଗାଇବା ପାଇଁ ବ୍ୟବସ୍ଥା ଥିବାବେଳେ 1,19,313 ପାଇଖାନା କରାଯାଇଛି। ସେମିତି ଅଧା ପାଖରେ ନଈ ପାଖରେ ସେମିତି ପଲାଉଛୁ ଆମେ, ଆଉ କେଉଁଠି ଲେଟ୍ରିନ୍ ଥିଲେ ମଧ୍ୟ ସିନା ଘରକୁ ଯାଇକିନା ଲେଟ୍ ଝାଡ଼ା ଫାଡ଼ା ଯିବା ପାଇଁ ସୁବିଧା ହୋଇଥାନ୍ତା। ଗତ ମାସରେ ଗୋଟେ ମଧ୍ୟ ୱାର୍କସପ୍ ହୋଇଥିଲା ଭୁବନେଶ୍ୱରରେ, ସେହି ପରିପ୍ରେକ୍ଷୀରେ ଆମର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ସମସ୍ତ ଦୃଷ୍ଟିନୋଡ଼ ଅଧିକାରୀ ଏବଂ ଯେଉଁମାନେ ଅଛନ୍ତି RWSSର ଟେକ୍ନିକାଲ ଷ୍ଟାଫ୍ ସେମାନେ ଯାଇଥିଲେ ଏବଂ ଗୋଟେ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରାଯାଇଛି, ସେ ଆକ୍ସନ ପ୍ଲାନ ହିସାବରେ କାମ କରାଯିବ। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ଆସନ୍ତା ଅକ୍ଟୋବର ସୁଦ୍ଧା ସବୁ ପଞ୍ଚାୟତ ଏବଂ ସବୁ ଗାଁରେ ପାଇଖାନା କରାଯିବାର ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାରେ ଏନେଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ନବରଙ୍ଗପୁର ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ସ୍ତ୍ରୀକୁ ବିଷାକ୍ତ ଇଞ୍ଜେକ୍ସନ ଦେବା ପରେ ଭାଉଜ ସହିତ ସ୍ୱାମୀର ଆତ୍ମହତ୍ୟା। ବଲାଙ୍ଗୀର କଣ୍ଟାବାଞ୍ଜି ରେଳ ଷ୍ଟେସନ ନିକଟରୁ ସ୍ୱାମୀ ହେରମ ରାଜ ମେହେର ଏବଂ ଭାଉଜ ପୂର୍ଣ୍ଣିମା ମେହେରଙ୍କ ଶବ ଜବତ କରି ପୁଲିସ୍ ଘଟଣାର ତଦନ୍ତ ଚଳାଇଛି। ସେପଟେ ସଙ୍କଟାପନ୍ନ ଅବସ୍ଥାରେ ହେରମ ରାଜଙ୍କ ପତ୍ନୀ ତନୁଜାଙ୍କୁ ଛତିଶଗଡ଼ର ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚୋରା ପିରତିର କରୁଣ ପରିଣତି, ଧରା ପଡ଼ିଯିବା ଭୟରେ ଫେରାର ହୋଇଯାଉଥିଲେ ଦିଅର ଭୋଜ, ହେଲେ ଟ୍ରେନ୍ ଲାଇନ୍ରେ ଗଲା ପ୍ରାଣ। କଣ୍ଟାବାଞ୍ଜି ରେଳ ଷ୍ଟେସନ ନିକଟରୁ ଦିଅର ହେମ୍ବର ରାଜ ମେହେର ଏବଂ ପୂର୍ଣ୍ଣିମା ମେହେରଙ୍କ ଶବ ଜବତ କରିଛି ପୁଲିସ୍। ଏଥିସହିତ ସେମାନେ ଯେଉଁ ବାଇକ୍ରେ ଯାଉଥିଲେ ତାହାକୁ ଜବତ କରାଯାଇଛି। ଅପମୃତ୍ୟୁ ମାମଲା ରୁଜୁ କରି ପୁଲିସ୍ ଚଳାଇଛି ତଦନ୍ତ, ହେଲେ ଏମାନେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଦୁର୍ଘଟଣାର ରୂପ ଦେଇଛି ତାକୁ ନେଇ ପୁଲିସ୍ ଚଳାଇଛି ତନାଘନା। ସେପଟେ ହେମ୍ବରରାଜଙ୍କ ବିଷାକ୍ତ ଇଞ୍ଜେକ୍ସନରେ ଗୁରୁତର ସ୍ତ୍ରୀ ତନୁଜା ମେହେର, ସଙ୍କଟାପୂର୍ଣ୍ଣ ଅବସ୍ଥାରେ ତାଙ୍କୁ ପ୍ରଥମେ ଖଡ଼ିଆଳ ହସ୍ପିଟାଲ ଏବଂ ପରେ ଛତିଶଗଡ଼ ରାୟପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ତନୁଜାଙ୍କ ବାପା ସଞ୍ଜୟ ଖଡ଼ିଆଳ
थानारे ज्वाइन हेम्बर राज एवं तांको भाउज पूर्णिमा विरोध में एतला दायर करिछन्ति। पुलिस मामला रुजु कर घटनार तदंत चलाइथिबा बेले दुई अभियुक्त मृत्यु मामला को अधिक संगीन कर देछि। मोर भाउज सहित से खराब संपर्क रखिकर झील को अत्याचार करूला भोजन दे दी राति बार 10 बजा के खाई सारापुर भोजन दिखे 12 बजे उनके फोन कला हम आसवा के 4 बजला ना मुझे देखे बहुत सीरीयस अच्छे पाश्चात्य सभ्यतार प्रभाव आम समाज में जेन देखा दूचे से तार गोटे फल आज यही झलक आकार प्रकार गोटे बहुत अभावन घटना गोटे डुआजर घटी जाइए आउ जो परिवार रे विश्रृंखला आउ नियंत्रण रहे ना से परिवार रे एही प्रकार घटना घटवाटा बहुत स्वाभाविक। स्त्री को विषाक्त इंजेक्शन एवं थाना रे मामला आउ परे दुई अभियुक्त मृत्यु घटना समग्र जिले में चर्चार विषय होई। नुआपड़ा विजय कुमार सहित ओ बलांगीर चंद्रमान बलना न्यूज 18 ओडिया। प्रचंड कालबैशाखी थरहर होता मलकानगिरी जिला खैरफुट ब्लक दुई पंचायत मड़का पदर एवं बड़ डरूल तबे क्षतिग्रस्त होते शह शह लोके हेले एबे भी सरकारी सहायतार वंचित दुईट पंचायत शह शह लोक एबे भी जोगा जाई पारिनी बिजुली। कालबैशाखी छारखार हो जाइथिला मलकानगिरी जिला खैरफुट ब्लक दुईट पंचायत मड़का पदर एवं बड़ डरूल नष्ट होता लक्ष लक्ष टंकार संपत्ति। प्रचंड पवन में उपुड़ा अनेक गच तेब एने न्यूज 18 ओडिया रे खबर प्रसारण पर प्रशासन पक्ष हटा जा गछ तेबे एबे भी अंधार रे राति काटुछंती 28 ग्रामर प्राय 7000 लोक तांबोड्राल जिकी माड़खापत जिकी लोक भी एटी आसछंती। आमे आज की 500 दिन हलानी काटपुत्र काटाकाटी रास्ता पर पड़ा काटपत्र सब काटाकाटी करके भी आम एवं सब क्लीयर कलु रास्ता तापर भी एवं आम लाइन पाई करेन्ट पाई आम ए लगिस दुईटा जीपी लोक लगुस आम अफिस् द्वार गला मिसा कि जिनसपत किए जगह लोक ना आम कौन करूँ आज लोक तो सा तेरे प्रशासन न शुणवर विजुड़ी ने लगे निजे अंटा भिड़ी ग्रामवासी लोके विद्युत खुंट पोति तार भी टाणी सेपटे जेई कही विद्युत सामग्री आसिले कार्य आरंभ हो जापार ना आला घर द्वार सब गुड़ाक नहीं गला आम कौ सरकारी कार दृष्टि पड़ना किए आसुना देखुना आम बहुत गरीब अवस्था लोक अच्छी किए कही पार ना गरीब श्रेणी लोक किए पचार ना ये आम खाली खाली इे जापार ना हाट बजार जापार ना कि कई ना बेस अवस्था अच्छे अंधार सढ़ुंट ग्रामवासी सेपटे नीरव रही विद्युत विभाग मलकानगिरी महेन्द्र पाणिग्राही न्यूज 18 ओडिया। सुंदरगढ़ जिला हाथीबारी थाना बनेलता गांव में आईन को हाथ को नहीं ग्रामवासी पुलिस गाड़ी भंगारुजा करने सहित पुलिस को अटक रखा अभियोग वरिष्ठ पुलिस अधिकारी गांव में पहुंच 25 जन ग्रामवासी को गिरफ्त कर कोर्ट चलाण कर हाथीबारी थाना ओआईसी सहित 6 जन पुलिस कर्मचारी रविवार राति में बनेलता गांव में जड़े वारंटी को गिरफ्त करने जाते तेज वारंटी को गिरफ्त कर आणुवा समय संघबद्ध भाव में ग्रामवासी पुलिस निकटू वारंटी को छड़ाई ने सहित पुलिस गाड़ी भंगारुजा करते कि पुलिस टीम को 3 घंटा धरी अटक रखी पर वरिष्ठ पुलिस अधिकारी गांव में पहुंची स्थिति नियंत्रण करने सहित अटक थी पुलिस कर्मचारी ग्रामवासी उद्धार करते एक मामला रुजु कर 25 जन ग्रामवासी को पुलिस गिरफ्त कर कोर्ट चलाण कर हाथीबारी थाना वरिष्ठ पुलिस अधिकारी सहित गोटे प्लाटून पुलिस फोर्स को मुतयन कर देखो आम स्टेट इम्प्लीमेंट है ना यहाँ सेंट्रल गवर्नमेंट जदि एक्ट करम ओडिशा स्टेट एक्सेप्ट है ना ल प्रमुलगेट होना कितु के लोक पेशा ना अराजकता सृष्टि करने सब कर बुलेटिन खबर एति नमस्कार।